ଆଜି ଆମେ ପଢ଼ିବା ରାଜାଙ୍କ ଭୋଜି, ପାଠ 8। ଚାଲନ୍ତୁ। ବଣରେ ରାଜା ଭୋଜି ଦେବେ। ସବୁ ପରାଜା ରାଜଉଆସରେ ଖାଇବେ। ଡାକରା ପାଇଁ ଜୀବମାନେ ସଜବାଜ ହୋଇ ବାହାରିଲେ। ଏଇଠି ଦେଖ, ସବୁ ଜୀବମାନେ ସଜବାଜ ହୋଇ ବାହାରିଛନ୍ତି। ମାଙ୍କଡ଼, ଭାଲୁ, ଗଧିଆ, ହରିଣ। ଭାଲୁ ବଡ଼ ଡାଲାଟିଏ ଧରିଥିଲା। ସେଥିରେ ଧଳା ଧଳା ଫୁଲ ସଜା ହୋଇଥାଏ। ହନୁ ଧରିଥାଏ ଗୋଲାପ କଢ଼। ସବା ପଛରେ ବୁଢ଼ା ଗଧିଆଟି ଢଳି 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 ଚାଲୁଥାଏ। ଡବାରେ ଖାଇବା ଦରବ ଥାଏ। ଢାଙ୍କୁଣୀ ଖୋଲି ଦିଆଗଲା। ଉଆସରେ ଜୀବମାନେ ଧାଡ଼ି ହୋଇ ବସିଗଲେ। କେତେଜଣ ଡଙ୍କି ଧରି ପରସିଲେ। ସବା ଶେଷକୁ ବିଲୁଆ ଆସିଲା। ପିଡ଼ା ପକେଇ ବସିଗଲା। ଭାବିଲା ପେଟେ ଖାଇବ। ଦେଖିଲା ବେଳକୁ ଡବା ଖାଲି।